ଲଙ୍ଗଳା ହେଇକି ଆସିଗଲୁ, ମାରି ପକେଇବୁ ରେ ସୁଦାମ ଭାଇ ତୁ। ତୋ ଟିମ୍ ନମ୍ବର 16, ଏଇଟା ହେଉଛି ଜ୍ଞାନଘର। ହମାରା ସ୍ନାଇପର ଭାଇ ପିରୋ ବଣ୍ଡା ହେ ବ୍ରୋ, ଭାଇ ନଙ୍ଗା ହୋକେ କାଁ ଘୁମ ରେ ହୋ ଭାଇୟା, ୟେସ୍ ନା ମେ ଯାକେ କ୍ୟା କରୋଗେ, କ୍ୟା ଉଖାଡ଼ ଲୋଗେ ମାଦର ଚୋର। ପଚିଶ ନମ୍ବର, ଆରେ ବାହ ତମ ପିଲାର ଗାଡ଼ି ମାରୁଛୁ ବମ୍ ପକେଇକି ଆଉ କାବୁ, ତୁ ପ୍ରୋ ପିଲା ଭାଇ, ଗାଡ଼ି ଫଟେଇ ଦେଉଛୁ ବମ୍ ପକେଇକି। ପଚିଶ ନମ୍ବର ସ୍କ୍ୱାଡ଼ ଭାଗ ମାଦର ତୁ ଜୋନ୍ ମେଁ ଭାଗ ନା ପେଲେ, କ୍ୟା କର ରହା ୟାଁ ପେ, ପେଲେ ଜୋନ୍ ମେଁ ତୋ ଯା ଉସକେ ବାଦ ଲଢ଼ାଇ କରନା, ବରନା ଜୋନ୍ ତେ ମୁଁ ତୁମାରି ଲୋଭେ ଲଗା ଦେଗା ୟାର। ତ ଭି ପଚିଶ ନମ୍ବର ସ୍କ୍ୱାଡ଼ ଯିଏକି ସିଟି ସି ଟାଇଗର ବାଘ, ଯିଏକି କିଛି ଛୋଡ଼ି ପାରୁନାହାନ୍ତି, ସେ ବର୍ତ୍ତମାନ ଗାଡ଼ିରେ ବସିକି ଯାଉଛନ୍ତି ଗଜପତିଙ୍କ ଭଳିଆ ମା ଗିଆ ଠିକ ଆମର ରୋଜକ ସବୁ ଛୋଡ଼ି ପକେଇବେ। ସୁଦାମ ଭାଇ ଏକେମ୍ ସେ ଗାଁ ଫାଡ଼ ଦଉ କାବୁ, ସ୍କୁଲ ମେ ଆବେ ସ୍କୁଲ ମେ କ୍ୟା କର ଭାଇ, ପଢ଼ାଇ କରକେ ଆରେ କ୍ୟା ଭାଗ୍ୟ ମାଦର ଚୋ, ଲକଡାଉନ ରେ ଭାଇ ସ୍କୁଲ ବନ୍ଦ ଅଛି। ସାତ ନମ୍ବର, ଇଏ ସାତ ନମ୍ବର ଅର ଗ୍ରେନେଡ୍ ଆଇ ଭାଇ, ଗ୍ରେନେଡ୍ ଓ ଭାଇ ଭାଇ ଗ୍ରେନେଡ୍ ସେ ଗାଁ ଫାଡ଼ ଦି, ଗାଁ ମେ ଘୁସ ଗିଆ ଗ୍ରେନେଡ୍ ୟାର ବୋଧାର। ଦେଖିଲେ ବୁ ଭାଇ ତେର ନମ୍ବର ଗୟା ୟାର, ଚଉଦ ନମ୍ବର ଗୟା, ପାଞ୍ଚ ନମ୍ବର ଗୟା ଅଭି, କ୍ୟା ୟାର ତେର ନମ୍ବର ସ୍କ୍ୱାଡ଼ ପୁରା ଏକଦମ ଗୟା, ଚାର ସାତ ନମ୍ବର ସ୍କ୍ୱାଡ଼ ଏକଦମ ମାର୍କେ ଗାଁ ଫାଡ଼ ହେ ଭାଇ, କ୍ୟା ମାରିଛି ପନ୍ଦର ନମ୍ବର ସ୍କ୍ୱାଡ଼ କେ ସାତ ଥୋଡ଼ା ଭାଇ, ତୋ ଭାଇ କ୍ୟା ମାରି ଦେ ବହୁତ ହାର୍ଡ଼ ଭାଇ, ଅର କେଲା ବନ୍ଦା ହେ ଭାଇ, ଓ ଭାଇ କ୍ୟା ମାରା, ତୋ ଇସ୍କେ ସାତ ଗୟା ଏକ ସ୍କ୍ୱାଡ଼ କ୍ୟା ୟାର ଚାର ନମ୍ବର ସ୍କ୍ୱାଡ଼ କି ଭାଇ, ସୁଦାମ ଭାଇ ଗାଣ୍ଡରେ ରୋଳା ପଶିଗଲା ଦେଖିବା, ବଗି ସେ ଘୁମ ରେ ଓ ଚା ବଗି ସେ ଘୁମ ରେ ଓ ବହୁତ ହାର୍ଡ ଭାଇ, ପନ୍ଦର ପଚିଶ ନମ୍ବର ଅକେଲା ସ୍କ୍ୱାଡ଼ ଯୋ କି ହେ କାବୁ, ଓ ଭାଇ ଫାୟାର ଦେଖେ ଗାଁ ମେ ଖୁଜଲି କରିଦି, ମାଗିଆ ବାଟରେ କିଳା ଯାଉଥିଲା ତା ଗାଣ୍ଡରେ ଆଣିକି ପୁରେଇଛି ପଚିଶ ନମ୍ବର ସ୍କ୍ୱାଡ଼ ଗାଁ। ଭାଇ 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 ଆଚ୍ଛା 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 ଡ୍ରିନ୍ ଇଞ୍ଜା ବ୍ରୋକୁ ଲାଗ ଗା ଲୋଡ଼ା, ଓରେ ଭାଇ କଭର ମେ ଆୟା କରୁ ଭାଇ, ଆରେ ଶୁଭମ ହିଲ୍ କର ନହେଲେ ଗାଣ୍ଡି ମରିବୁ, ଓରେ ଭାଇ ଲୋଡ଼େ ଲଗାଏ ଭାଇ ଜ୍ୟାଦା କିଲ ସବସେ ସ୍କ୍ୱାଡ଼ କି ଜ୍ୟାଦା କିଲ ତୁ କରି ହେ ଆମାରେ ଭାଇ, ସାମ୍ନେ ବନ୍ଦେ ହେ ଚଡ୍ଡି ଖୋଲ କେ ମାରେଙ୍ଗେ ବଚ୍ଚା, ଚଡ୍ଡି ଖୋଲ କେ ମାରେଙ୍ଗେ ଅଭି, ମାରୁଛନ୍ତି ମୋ ଗାଡ଼ି ପଠେଇ ସାରିଲେ, ତୁ ମୋ ପାଖରେ ନ ରହି ତୁ ଆଗକୁ ଯାଉଛୁ, ମାଇଙ୍ଗେ କହୁଛି ସିଏ ସତ୍ୟ କହୁଛି ତିନି ନମ୍ବର ପାଖକୁ ଚାଲି ସିଏ, କିନ୍ତୁ ମାଇଙ୍ଗେ ଯାଉଛି ମାଇଙ୍ଗେ ଅଲଗା ରେଣ୍ଡମ ସାଙ୍ଗେ ଖେଳି ହେଇଯାଉ, ଷୋହଳ ନମ୍ବର ଟିମ୍ ସାତ ନମ୍ବର ଟିମ୍ ଦଶ ନମ୍ବର ଟିମ୍, ତ ଦେଖାଯାଉ ଏଥର କ'ଣ ହେଉଛି, ସେ ଗାଣ୍ଡ ଫାଡ଼ ଦିଏ ମାର ମାଗିହା, ଓ ଭାଇ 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 ଲୌଡ଼େ ଲଗେ ୟାର ଲୌଡ଼େ ଲଗେ ଲୌଡ଼େ ଲଗେ, ଷୋହଳ ନମ୍ବର ଟିମ୍ କେ ଲୌଡ଼େ ଲଗେ, ପେହେଲ ଫୁରସତ ମେ ନିକଲ ଗଏ ଅର ଅଭି, ଗାଣ୍ଡି ଫାଟି ଗଲାରେ ଦଶ ନମ୍ବର ସାଇଟନ ଭାଇ ଆଗକୁ ବଢ଼ିଛନ୍ତି, ରସ କ'ଣ ହେଉଛି, ଓ ଭାଇ ମଲିଆ ଆରେ ଗାଣ୍ଡରେ ନିଆ ଲାଗିଲା, ଆରେ ଲାଗିଲା ଆରେ ଲାଗିଲା ଗାଣ୍ଡରେ ନିଆ, ଫାୟାର ବାଲକୁ ବୁଲାଓ ୟାର ଫାୟାର ବ୍ରିଗେଡ଼କୁ ବୁଲାଓ ୟାର, ନିଆଁ ଲାଗିଗଲା ଓ ଭାଇ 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 କ୍ୟା ୟାର, ତ ଏବେ ଦେଖିବା ଦଶ ନମ୍ବର ବହୁତ ହାର୍ଡ଼ ଏବ କେ ଚାଲ ରହା ହେ ଭାଇ, ଭାଇ ଟିକେ
10 नंबर स्क्वाड चिकन ले गया भाई, बहुत हार्ड।